ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଆରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କ ଜନ୍ମବାର୍ଷିକୀ। ରାଷ୍ଟ୍ରପତିଙ୍କର ସାଙ୍ଗେ ବରିଷ୍ଠ ନେତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ। ରାଜଘାଟରୁ ବିଜୟ ଘାଟ ଯାଇକରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଇଆଡ଼େ ବାପୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସନ୍ତ କବି ଭୀମଭୋଇଙ୍କ ବାବଦନେ ହେବା ଗବେଷଣା। ୟୁଜିସି ପାଠ୍ୟକ୍ରମତି ସାମିଲ ହେବା ଭୀମଭୋଇଙ୍କ ଜୀବନୀ। ମହାପୁରୁଷଙ୍କର ମହିମା ଧରମ ବିଚାର ଉପରେ ହେବା ଅଧ୍ୟୟନ। ୟୁଜିସିକେ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦରଗଡ଼ ପରେ କଳାହାଣୀନୁ ଆସିଲା ନଗଡ଼ାର ଚିତ୍ର। ଖାଦ୍ୟ ଅଭାବ ନୁ ନହେଲା ଗାନ୍ଧୀ, କୋଡ଼ିଏ ଦିନରେ 4 ଲୋକଙ୍କର ମରଣ ଅଭିଯୋଗ। ରକ୍ତହୀନତାର ସ୍ଥିତି ମରଣ ହୋଇଥିବାର ସୂଚନା। ଗାଁରେ ପହଞ୍ଚି ଚିକିତ୍ସା ମୁଲକଲା ଡାକ୍ତରୀ ଟିମ୍। ବଡ଼ଭାକେ ଲାଗିଛେ ବରଗଡ଼ ହାଜତ ମୃତ୍ୟୁ ମାମଲା। ବିଜେପି ଏସ୍ସି ମୋର୍ଚ୍ଚା ତରଫରୁ ଗାନ୍ଧୀ ଛକ୍ନେ ମୌନ ଧାରଣା। ଘଟଣାର ସିବିଆଇ ତଦନ୍ତ ଦାବି। କହିଲେ ଦୋଷୀ ପୁଲିସ କର୍ମଚାରୀଙ୍କର ଜଲ୍ଦି ଗିରଫ କର। ସୁନ୍ଦରଗଡ଼ ରସ୍ ରାଜପୁର ଥାନା ଏଲ୍ପିଜି ବୋଝେଇ ଟ୍ରକ୍ ଚଲତାନେ ଲାଗିଲା ନିଆଁ। ଛକ୍ନେ ବର୍ତ୍ତିଲେ ଡ୍ରାଇଭର ଆରୁ ହେଲ୍ପର। ସର୍ଟ ସର୍କିଟ୍ନୁ ଅଗ୍ନିକାଣ୍ଡ ହୋଇଥିବାର ସୂଚନା। ଅଗ୍ନିଶମ ବାହିନୀ ତରଫରୁ ନିଆଁ ଆୟତ। ରାଜରାସ୍ତାନେ ଟଲ୍ଲା ବଡ଼ ଦୁର୍ଘଟଣା। ଆରୁ ମହାତ୍ମା ଗାନ୍ଧୀକେ ଅବହେଲା। ସମ୍ବଲପୁର ଭତ୍ରା ଗାଁର ଓଡ଼ିଶାର ଗୋଟିଏ ବୋଲି ଗାନ୍ଧୀ ମନ୍ଦିର ଉପେକ୍ଷିତ। ଜୟନ୍ତୀନେ ନେତା ପ୍ରଶାସନର ଜମୁଛେ ଭିଡ଼। ସମସ୍ୟାର ସମାଧାନ ଅଭିଯୋଗ କଲେ ସୁଦ୍ଧା ନାଇଁ ଶୁଣିବା ପ୍ରଶାସନ।